ଆଜ୍ଞା କାଲି ଗୋଟେ କହିଥିଲି ଗୋଟେ କଥା ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ବିଶ୍ୱାସ ଯୋଗ ବିଶ୍ୱାସଘାତକ ସମସ୍ତେ ବିଶ୍ୱାସଘାତକକୁ କ୍ଷମା ନାହିଁ କିନ୍ତୁ ପ୍ରକୃତର ବିଶ୍ୱାସୀ ହେଉଛନ୍ତି ଏଇମାନେ ଦେଖନ୍ତୁ ମୋ ଲୁଣ ଖାଉଛନ୍ତି ମାନେ ମୁଁ ଆସିକି ପହଞ୍ଚିଲେ ସେ ଦେଖନ୍ତୁ କେମିତି ମୁଁ ଆସିକି ପହଞ୍ଚିଲେ ସେ କେମିତି ଦୌଡ଼ିକି ଆସିକି 4 ଜଣ ଛିଡ଼ା ହେଇଗଲା କେମିତି ହେଉଛନ୍ତି ଦେଖନ୍ତୁ କାଳୁ ତ ବେଶୀ ହେଉଛି ଆଉ କେମିତି ହେଉଛନ୍ତି ଦେଖନ୍ତୁ ଏଇମାନେ ପ୍ରକୃତରେ ହେଉଛନ୍ତି ବିଶ୍ୱାସୀ ଏମାନେ ଲୁଣ ଖାଇଥିବେ ମାନେ କ'ଣ ମଣିଷଙ୍କ ଭଳି ଏମାନେ ବିଶ୍ୱାସଘାତକ ନୁହନ୍ତି ଯେ ଲୁଣ ଖାଇଥିବେ ମାନେ ମାଲିକର ଖାଇଥିବେ ମାନେ ମାଲିକ ପାଇଁ ଜୀବନ ଦେଇଦେବେ କିନ୍ତୁ ଇଏ ବିଶ୍ୱାସଘାତକତା କରିବେନି ପ୍ରକୃତ ମଣିଷ କଳାମୁଣ୍ଡିଆ ଆକୁ ଯଦି ତୁମେ ବେଶୀ ବିଶ୍ୱାସ କରୁଛ ନା ତ ବେଶୀ ତୁମେ ବେଶୀ ହଇରାଣ ହେବ ବେଶୀ ମାନେ ମରିବ ଏ ବିଶ୍ୱାସଘାତ କରି କେତେ ତୁମକୁ ମାରିଦେବେ କିନ୍ତୁ ଏମାନେ ମରିବେନି ମାନେ ମାରିବେନି ମାନେ କିନ୍ତୁ ତୁମ ନିଜ ପାଇଁ ମରିଯିବେ ଜୀବନ ଦେଇଦେବେ କିନ୍ତୁ ମରିଯିବେ ଅନେକ ବସିଥିବେ ମାଲିକ କେତେବେଳେ ଆସିବେ କି ନ ଆସିବେ ମାଲିକ ନ ଆସିଥିବ ସେ ଖାଇବେନି କି ଅତିଶ ଅନେକ ପ୍ରତ୍ୟେକ ଦିନ ମୁଁ ଫେରି ମାନେ ବଜାରରୁ ସେ ଅନେକ ବସିବେ କେମିତି ଗୋଟେ ମାନେ ତାଙ୍କର କୁକୁର ନେଇକି ଆସିଥିବି ଲେଜ୍ ଫେଜ୍ ନେଇକି ଆସିଥିବି ସେ ଖାଇବେ ତାର ତ ଘର ଖାଦ୍ୟ ତାଙ୍କ ଯାହା ଖାଉଛନ୍ତି ମାଛ ଭାତ କୋଉଠି ଚୁଡ଼ା ଖାଉଛନ୍ତି 4 ଜଣ ଆସିକି 4 ଜଣ ଯୋଉଠି ଥାଏ ମାନେ ଏମାନେ କରିବେ ଯଦି ରାତି ଅଧରେ ମୁଁ ସାଙ୍ଗେ ଅନ୍ଧାରରେ ଏଠୁ ଚାଲିକି ଦୌଡ଼ିକି ପଳେଇଯାଏ ଅନ୍ଧାରରେ ପଳେଇଯାଏ ସେ ମୋ ପଛରେ ଦୌଡ଼ିକି ଭାବିବେନି ଯେ ଏଠି କାରଣ ସେମାନେ ପ୍ରକୃତ ହେଉଛନ୍ତି ବିଶ୍ୱାସ ହେଉଛନ୍ତି ଏମାନେ କୁକୁର